ଜୁହାର ଜୁହାର ଭାଇ, ଏ 5 ଦିନ ହେଲାନ ଗୋଟେ ନ୍ୟୁଜ୍ କାଁ ଗୋଟେ ସବୁବେଳେ ଖଡ଼କଉଛୁ। ଆମର ରିଷଭ ପନ୍ତ ଭାୟା ଯଦି ଏକ୍ସିଡେଣ୍ଟ ହେଇଗଲେ ତ ହେଇଗଲେ, ତାଙ୍କର ତ କିଛି ଅସୁବିଧା ନାହିଁ ନେ। ଯଦି ବି କାଣ ଅସୁବିଧା ହେଇଥିତା ତ ଏଡ଼ିକି ତୁଡ଼େ ସବୁଆଡ଼େ ଭାଇରାଲ୍ଟେ କରିଥିତ। ଭାଇ ରିଷଭ ପନ୍ତ ଆମର ଇଣ୍ଡିଆର ସମ୍ପତ୍ତି ଆଏ, ତାଙ୍କର ଯଦି କାଣା ହେଇଯାଇଥିତା ଆମର ଇଣ୍ଡିଆର ବହୁତ ବଡ଼ କ୍ଷତି ହେଇଯାଇଥିଲା, ଏଇଟା ସତ କଥା ଆଏ। ଏନ୍ତା ଏନ୍ତା ନ୍ୟୁଜ୍ ମାନ ବାହାର କରୁଛୁ ଯେ ଭାଇ କାଣା ଅଧା ରାତିଥି ପୁରା ନିଦ ଭାଙ୍ଗି ଯାଉଛି। କାଲି ରାତକା 2 ବଜେ ବାହାରକେ ଟିକେ ଯିମି ବୋଲି ମୋବାଇଲ ଟର୍ଚ୍ଚଟା ଜଲାମି ବୋଲାବେଳକେ ୟୁଟ୍ୟୁବଟା ଛିଁ ହେଇଗଲା। ଯେ ବା ଏ ରିଷଭ ପନ୍ତ ମରିଗଲା ବୋଲି ସେଥିରେ ଦେଖ ତ ନ୍ୟୁଜ୍ ଦେଇଛି ଆର୍ ଝୁମରା ଲାଗବା। ସକାଳ ପୁଆ ଶେଷଟା ନାଇଁ ଘାଟି ହେଇଗଲି। ଭାଇ ଆମର ରିଷଭ ପନ୍ତ ଭାୟା ଆକ୍ସିଡେଣ୍ଟ ହେଇଯାଇଛନ୍, ସେ କେନ୍ତିକିରି ଜଲ୍ଦି ଭଲ୍ ହେବେ ଆର୍ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କ୍ରିକେଟ୍ ଟିମ୍ରେ କ୍ରିକେଟ୍ ଖେଳିବେ ସେ ଚିନ୍ତା ଆମେ କରିବା କଥା, ଭଗବାନଙ୍କୁ ଆମେ ଦୁଆ ମାଗବା କଥା। ଇ କାଣା ରିଷଭ ପନ୍ତ ମରିଗଲା, ଏ ରିଷଭ ପନ୍ତ ହଗି ପକାଲା, ତାର କ୍ୟାରିୟର ଖତମ ହେଇଗଲା, ଏଇଟା କାହିଁ କଥା ହଉ। ଭାଇ ଯାହା ବି ନ୍ୟୁଜ୍ ବାହାର କରୁଛ ଭାବି ଚିନ୍ତି ବାହାର କର, ଇ ଅଧାରାତିଆ ଝୁମରା ଭାଙ୍ଗବାର ତ କାହିଁକି କରୁଛ। ଭାୟା ଇ ଭିଡ଼ିଓ ଦେଖି ସାରିଲା ପରେ ଯାହା ବି ନ୍ୟୁଜ୍ ଚ୍ୟାନେଲ୍ ବାଲେ ଅଛନ୍ ଟିକେ ତର୍କିକି ଥିବ। ଭାଇ ଆମେ ନା ଚାହିଁବା ତୁମର କାର୍ଟୁନ୍ ମାନ ଆମର ରିଷଭ ପନ୍ତ ଭାଇଙ୍କ ମୂଳେ ପଡ଼ିଯାଉ। ତୁମେ ଯାହା କହିଲେ କୁହ ଭାଇ, ଏନ୍ତା ନ୍ୟୁଜ୍କେ ମୁଇଁ ସମ୍ଭଲେଇ ନେଇପାରା। ଆଗ୍କେ ଯଦି ଏନ୍ତାଟା ଆର୍ଘା ଶୁଣିଲି ଫେନି ହୁଡ଼ମି କହୁଛେ, ଏଟା ତ ସୂତ୍ରେ କହିଲି, ଆଗ୍କେ ଅଲଗାଟା ହେବା, ବୁଝବାର ଲୋକ ବୁଝବା। ତାର୍ ସାଙ୍ଗରେ ଲାଷ୍ଟରେ କହୁଛେଁ, ଆକ୍ଚୁଆଲ ନ୍ୟୁଜ୍ଟା ତ କାଣା କେହି ବି ନି କହିବାର୍କେ, ଯଦି ବି ଆମ ରିଷଭ ପନ୍ତ ଭାୟାଙ୍କର କିଛି ଅସୁବିଧା ହେଇଯାଇଛେ ତ ସେ କେନ୍ତା କରି ଭଲ୍ କରି ରହିବେ, ଭଲ୍ କରି ଜଲ୍ଦି କେମିତି ହସ୍ପିଟାଲ ନୁ ଘରକେ ଆଇବେ ଆର୍ ଆଙ୍କୁ ଫିର୍ ଖାଇ ଏଣ୍ଟରଟେନମେଣ୍ଟ କରବେ, ସେଟା ଦୁଆ ରଖିକିରି ଏ ଭିଡ଼ିଓକେ ଇନେ ରଖୁଛେଁ। ଜୁହାର ଦାଦା।